ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ତୁମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆସନ୍ତାକାଲି, ଅର୍ଥାତ୍ ଏଇ 11 ତାରିଖ ବୁଧବାର ଦିନ ରାଜ୍ୟର, ଆମ ଓଡ଼ିଶାର ସବୁ ସ୍କୁଲ ଗୁଡ଼ିକ ଛୁଟି ହେବାକୁ ଯାଉଛି। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ମୋ ପାଖରେ ଅଫିସିଆଲ ନୋଟିସ୍ ଅଛି। ଏଠି ଲେଖା ହେଇଛି, ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ବିଦ୍ୟାଳୟ 11 ଜାନୁଆରୀ 2023 ଅପରାହ୍ନ 1ଟା ଠାରୁ ବନ୍ଦ ରହିବ। ତାମାନେ କାଲି ଦିନ 1 ପରଠାରୁ ତୁମମାନଙ୍କ ସ୍କୁଲ ଛୁଟି ରହିବ। ଠିକ୍ ଅଛି? ଦିନ 10ଟାରୁ 1 ପର୍ଯ୍ୟନ୍ତ ଯେମିତି ଚାଲୁଥିଲା, ଠିକ୍ ସେମିତି ଚାଲିବ, ବଟ୍ ତା ପରଠୁ ସ୍କୁଲ ବନ୍ଦ ହେଇଯିବ। ଓଡ଼ିଶାର ସବୁ ସ୍କୁଲ ବନ୍ଦ ହେବ। ଦେଖ, ବିଶ୍ୱକପ୍ ହକି 2023 ଆମ ରାଜ୍ୟର କଟକ ସହର ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଜାନୁଆରୀ 11 ତାରିଖରେ ଉଦ୍ଘାଟିତ ହେବ। ଏହି ଉଦ୍ଘାଟନ ଉତ୍ସବରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ଉପରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ। ଏଣୁ ରାଜ୍ୟର ବା ରାଜ୍ୟ ସରକାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଅପରାହ୍ନ 1ଟା ଠାରୁ ଛୁଟି ଘୋଷଣା କରିଛନ୍ତି। ଠିକ୍ ଅଛି? ରାଜ୍ୟ ସରକାର ଏପରି ଛୁଟି ଘୋଷଣା କରିଛନ୍ତି କି ଯେହେତୁ ଆସନ୍ତାକାଲି ଆମର ଓଡ଼ିଶାରେ ହକିର ବିଶ୍ୱକପ୍ ହେବାକୁ ଯାଉଛି, ଏଥିପାଇଁ ବୋଲି ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲୁ ରହିବ, ବଟ୍ ତାପରେ ବନ୍ଦ ରହିବ। କାହିଁକି ନା ଏଠି ଯେଉଁ ବିଶ୍ୱକପ୍ ଚାଲିବ ଆମର ବାରବାଟୀ ଷ୍ଟାଡିୟମରେ, ସେଠି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଓଡ଼ିଶାର ସବୁ କିଛି ସେଠି ହେବ। ହେଲା କି? ଏ ସବୁ କିଛି ସେଠି ପରିବେଷଣ କରିବାକୁ ଯାଉଛନ୍ତି। ତ ସେଥିପାଇଁ ବୋଲି ତୁମେ ତାର ଲାଇଭ୍ ବା ତା ସିଧା ପ୍ରସାରଣ ତୁମେ ଟିଭିରେ ଦେଖିପାରିବ। ସେଥିପାଇଁ ବୋଲି ସ୍କୁଲ ବନ୍ଦ ରହୁଛି। ଠିକ୍ ଅଛି? ସୋ ବାସ୍, ଏଇଟା ଥିଲା ଅପଡ଼େଟ୍। ଚାଲନ୍ତୁ, ଭିଡ଼ିଓ ସମାପ୍ତ କରିବା। ସବୁଠି ସେୟାର କରି ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଇନଫର୍ମ କରିଦିଅନ୍ତୁ। ଚାଲନ୍ତୁ, thank you.